ମୁଁ ଶପଥ କରୁଛି, ମୋ ବୋହୂ ଯେତେବେଳେ ଗର୍ଭବତୀ ହେବ, ମୁଁ ତାର ସମ୍ପୂର୍ଣ୍ଣ ଧ୍ୟାନ ରଖିବି। ଯେତେବେଳେ ମୋର ପତ୍ନୀ ଗର୍ଭବତୀ ହେବ, ସେତେବେଳେ ମୁଁ ତାର ସମ୍ପୂର୍ଣ୍ଣ ଯତ୍ନ ନେବି। ସେ ଠିକ୍ ସମୟରେ ଖାଉ, ତାକୁ ଯଥେଷ୍ଟ ଆରାମ ମିଳୁ, ସେ କଥାର ମଧ୍ୟ ମୁଁ ପୁରା ଧ୍ୟାନ ରଖିବି। ତାକୁ ଆୟୋଡିନ ଯୁକ୍ତ ଲୁଣ ଖୁଆଇବି ଆଉ ଆଇରନ୍ ଫୋଲିକ୍ ଏସିଡର ବଟିକା ଦେବି। ସମ୍ପୂର୍ଣ୍ଣ ପୁଷ୍ଟିକର ଆହାର ଦେବି। ଶାଗ, ପନିପରିବା, ଡାଲି, କ୍ଷୀର ଆଉ ଫଳ ଖାଇବାକୁ ଦେବି। ମୁଁ ଶପଥ କରୁଛି, ମୋର ହବାକୁ ଥିବା ଶିଶୁକୁ ମୋର ପ୍ରଥମ କ୍ଷୀର ନିଶ୍ଚୟ ପିଆଇବି। ମୁଁ ଶପଥ କରୁଛି ଯେ ପ୍ରଥମ 6 ମାସ ଶିଶୁକୁ କେବଳ ଆଉ କେବଳ ନିଜ କ୍ଷୀର ହିଁ ପିଆଇବି, ଆଉ କିଛି ବି ନୁହେଁ। ଶିଶୁ 7 ମାସର ହବା ଯାଏ ତାକୁ ନିଜ କ୍ଷୀର ସହିତ ଘର ତିଆରି ପୁଷ୍ଟିକର ଖାଦ୍ୟ ବି ଦେବି। ମୁଁ ନିଜ ଶିଶୁକୁ 7 ମାସରୁ ଘର ତିଆରି ପୁଷ୍ଟିକର ଖାଦ୍ୟ ଖୁଆଇବା ଆରମ୍ଭ କରିଦେବି ଏବଂ ତା ସହିତ ଏକଥା ବି ଧ୍ୟାନ ରଖିବି କି ସେ ମା କ୍ଷୀର ପିଇବା ମଧ୍ୟ ଜାରି ରଖୁ। ଯେ 18 ବର୍ଷର ହେବା ପୂର୍ବରୁ ଆମ ଝିଅର ବାହାଘର କରିବୁ ନାହିଁ। ଆଉ ଏଇପରି ଭାବେ ତାର ହବାକୁ ଥିବା ପିଲାକୁ କୁପୋଷଣରୁ ରକ୍ଷା କରିବୁ। 18 ବର୍ଷରୁ କମ୍ ବୟସର ଝିଅକୁ ମୋର ଜୀବନ ସାଥୀ କରିବି ନାହିଁ, ଯେମିତି ମୋର ହେବାକୁ ଥିବା ପିଲା କୁପୋଷଣର ଶିକାର ହେବ। ମୁଁ ଏଇ ଗାଁର ସରପଞ୍ଚ ଶପଥ କରୁଛି ଯେ ମୋ ଗାଁର କୌଣସି ବି ଝିଅର ବାହାଘର 18 ବର୍ଷ ବୟସ ପୂର୍ବରୁ ହବାକୁ ଦେବି ନାହିଁ, ଯେମିତିକି ଆମ ଗାଁର କୌଣସି ବି ଶିଶୁ କୁପୋଷଣର ଶିକାର ହେବେ ନାହିଁ। 18 ବର୍ଷ ପୂର୍ବରୁ କନ୍ୟା ଶାରୀରିକ ଓ ମାନସିକ ଭାବରେ ମା ହେବା ପାଇଁ ପ୍ରସ୍ତୁତ ନଥାଏ। ଏମିତିରେ ସେ ଜନ୍ମ ଦେଉଥିବା ଶିଶୁ ପ୍ରତି କୁପୋଷଣର ବିପଦ ରହିଥାଏ। ସେଥିପାଇଁ 18 ବର୍ଷ ପୂର୍ବରୁ ନିଜ କନ୍ୟାର ବିବାହ କଦାପି କରନ୍ତୁ। ଆଉ ସେ ଚାରି ବଚନ ମନେ ଅଛି ନା? 1, ଗର୍ଭବତୀଙ୍କୁ ଦିଅନ୍ତୁ ଖାଦ୍ୟ ଉତ୍ତମ। 2, ପ୍ରଥମ କଷ କ୍ଷୀର ଅଟେ ସର୍ବୋତ୍ତମ। 3, 6 ମାସ କେବଳ ସ୍ତନ୍ୟପାନ। ଆଉ 4, ପୁଣି ସ୍ତନ୍ୟପାନ ଏବଂ ପୁଷ୍ଟିରେ ଧ୍ୟାନ।